ଦାରିଙ୍ଗବାଡ଼ି ଘାଟିରେ ଫସିଲା ପ୍ରବାସୀଙ୍କ ବସ୍। ପ୍ରବାସୀ ଓଡ଼ିଆଙ୍କୁ ଆଣିବା ପାଇଁ ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍ ବ୍ୟବସ୍ଥା କରାଯାଇଛି। ବାରମ୍ବାର ଦୁର୍ଘଟଣା ପରେ ସୁରତ ସମେତ ବିଭିନ୍ନ ରାଜ୍ୟରୁ ବସ୍ ଆସିବା ଉପରେ ରାଜ୍ୟ ସରକାର କଟକଣା ଲାଗୁ କରିଛନ୍ତି। ତଥାପି ଆଜି ଯାଏଁ ବସ୍ ଆସିବା ବନ୍ଦ ହେଉନାହିଁ। ଏଭଳି ପରିସ୍ଥିତିରେ ଗତକାଲି ତାମିଲନାଡୁ ରାଜ୍ୟର କୋଏମ୍ବାଟୁର ଅଞ୍ଚଳରୁ ପ୍ରବାସୀ ଓଡ଼ିଆଙ୍କୁ ନେଇ ଆସୁଥିବା ଗୋଟିଏ ବସ୍ ଗଞ୍ଜାମ ସୀମାନ୍ତ ସୋରଡ଼ା ଥାନା ଅନ୍ତର୍ଗତ ଦାରିଙ୍ଗବାଡ଼ି ଘାଟିରେ ଫସିଯାଇଥିଲା। ହେଲେ ଡ୍ରାଇଭରଙ୍କ ଉପସ୍ଥିତ ଯୋଗୁଁ ଏକ ବଡ଼ ଧରଣର ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇ ପାରିଥିଲା। କିନ୍ତୁ ବସ୍ଟି ସେଠାରେ ରାତିସାରା ଫସି ରହିଥିଲା। ପ୍ରବାସୀମାନେ ମଧ୍ୟ ଘାଟିରେ ରାତି କାଟିଥିଲେ। ସୋରଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଉଦ୍ଧାର କରିଥିଲା। 12 ଘଣ୍ଟା ପରେ ଘାଟି ରାସ୍ତା ସ୍ୱାଭାବିକ ହୋଇଥିବା ପରେ ବସ୍ଟି ପୁଣି ଗନ୍ତବ୍ୟସ୍ଥଳ ଅଭିମୁଖେ ଯାତ୍ରା କରିଥିଲା। ଆଜିଠୁ ଅନଲାଇନରେ ମିଳିବ ମଦ। ଆଜିଠାରୁ କଟକରେ ଆରମ୍ଭ ହେବ ଅନଲାଇନ୍ ମଦ ବିକ୍ରି। ହୋମ୍ ଡେଲିଭରି ପାଇଁ ମନା କରୁଥିବା କଟକ ମଦ ବ୍ୟବସାୟୀ ସଂଘ ଜିଲ୍ଲାପାଳଙ୍କ ସହ ଆଲୋଚନା କରିବା ପରେ ଶେଷରେ ଅନଲାଇନ୍ ମଦ ବିକ୍ରି ପାଇଁ ରାଜି ହୋଇଛନ୍ତି। ସକାଳ 7ଟାରୁ ଦିନ 1ଟା ପର୍ଯ୍ୟନ୍ତ ଅନଲାଇନରେ ବୁକିଂ ହେବ ମଦ ଏବଂ ପରେ ସନ୍ଧ୍ୟା 6ଟା ଯାଏଁ ଡେଲିଭରି କରିଦିଆଯିବ। ନିଜ ଡେଲିଭରି ବୟ ମାଧ୍ୟମରେ ମଦ ବିକ୍ରି କରିପାରିବେ ବ୍ୟବସାୟୀ। ପାକିସ୍ତାନ କ୍ରିକେଟରଙ୍କୁ ହେଲା କରୋନା। ଏକାଧିକ ଫୁଟବଲ ଖେଳାଳି କରୋନାରେ ଆକ୍ରାନ୍ତ ହେବା ପରେ ପ୍ରଥମ ଥର ଲାଗି କ୍ରିକେଟରଙ୍କୁ ଛୁଇଁଲା ଏହି ମହାମାରୀ। ଏହି କ୍ରିକେଟର ଜଣକ ହେଉଛନ୍ତି ପାକିସ୍ତାନର ପୂର୍ବତନ ୱିଙ୍ଗ ବ୍ୟାଟ୍ସମ୍ୟାନ୍ ତୌଫିକ୍ ଉମର। ଉମରଙ୍କ କରୋନା ରିପୋର୍ଟ ପଜିଟିଭ୍ ଆସିଛି। ତେବେ ସେ ବର୍ତ୍ତମାନ ନିଜ ଘରେ ହିଁ କ୍ୱାରେଣ୍ଟାଇନରେ ରହିବେ। ଖୋଦ୍ ତୌଫିକ୍ ଏହି ଘରୋଇ ଟିଭି ଚ୍ୟାନେଲ ଜରିଆରେ ଏହି କଥା ସ୍ପଷ୍ଟ କରିଛନ୍ତି। ଆଜିଠୁ ଉଡ଼ିବ ଘରୋଇ ବିମାନ। ଆଜିଠାରୁ ଆରମ୍ଭ ହେବ ଘରୋଇ ବିମାନ ସେବା। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରକୁ 12ଟି ବିମାନ ଆସିବ। ସେହିପରି ଝାରସୁଗୁଡ଼ାରୁ 3ରୁ 4 ବିମାନ ଆସିବ। 2 ମାସର ବ୍ୟବଧାନ ପରେ ଆଜିଠୁ ଚଳାଚଳ ହେବାକୁ ଯାଉଛି ଘରୋଇ ବିମାନ। କରୋନା ପାଇଁ ମାର୍ଚ୍ଚ 25 ତାରିଖରୁ ଦେଶର ସମସ୍ତ ବିମାନ ବନ୍ଦର ଠପ୍ ହୋଇଥିବା ବେଳେ ରନୱେ ଆଜିଠାରୁ ଚଳଚଞ୍ଚଳ ହେବ। ଏଥିପାଇଁ ସମସ୍ତ ବିମାନ ବନ୍ଦରରେ ସୁରକ୍ଷା ଓ ସ୍ୱଚ୍ଛତା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ବିମାନ ବନ୍ଦର ଗୁଡ଼ିକରେ ସଫେଇ କାର୍ଯ୍ୟ କରାଯାଇଥିବା ସହ ସ୍ୱୟଂଚାଳିତ ସାନିଟାଇଜ, ଥର୍ମାଲ ସ୍କ୍ରିନିଂ ବ୍ୟବସ୍ଥା କରାଯାଇଛି। କରୋନା ଭିତରେ ଜାରି ରହିବ ଜୀବନଯାତ୍ରା। ଜୀବନ ଜୀବିକାକୁ ଗୁରୁତ୍ୱ ଦେଇ ସରକାର ଚତୁର୍ଥ ପର୍ଯ୍ୟାୟ ଲକଡାଉନକୁ କୋହଳ କରିଥିବା ବେଳେ ଆଜିଠାରୁ ସ୍ୱାଭାବିକ ହୋଇପାରେ ସାଧାରଣ ପରିବହନ ବ୍ୟବସ୍ଥା। ସାରା ରାଜ୍ୟରେ ସରକାରୀ ବସ୍, ଅଟୋ, ଟ୍ୟାକ୍ସି ଏବଂ ଘରୋଇ କାର ଓ ସରକାରୀ ଗାଡ଼ି ଚାଲିବ। ରାଜ୍ୟର ଗୋଟିଏ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ବସ୍, ଗାଡ଼ି ଚାଲିବାରେ କୌଣସି ବି ବାଧା ରହିବ ନାହିଁ। ରାଜ୍ୟର ସବୁ ପ୍ରକାର ବସ୍ ଚଳାଚଳ କରିବାକୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ହେଲେ ଅନୁମତି ସତ୍ତ୍ୱେ ଘରୋଇ ବସ୍ ଚାଳକଙ୍କ ଉପରେ ଆଶଙ୍କା ଜାରି ରହିଛି।